ଆରବ୍ୟ ରଜନୀର ଅଜଣା କାହାଣୀ ସମ୍ଭବ ଅସମ୍ଭବ ଲେଖକ ମନୋଜ ଦାସ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ବାଗଦାଦ ନଗରୀରେ ସେ ଥିଲେ ଜଣେ ଗଣମାନ୍ୟ ବ୍ୟକ୍ତି ଏବଂ ସବୁଠାରୁ ଧନିକମାନଙ୍କ ଭିତରେ ଅନ୍ୟତମ ତାଙ୍କର ଏକମାତ୍ର ପୁଅ ରହିମ କିନ୍ତୁ ଅତ୍ୟନ୍ତ ସରଳ ପ୍ରକୃତିର ତରୁଣ ତାର ସାଙ୍ଗସାଥିମାନେ ତାକୁ ଶୋଷଣ କରିଚାଲିଥାନ୍ତି ଭଦ୍ରଲୋକ ମୃତ୍ୟୁଶଯ୍ୟାରେ ପଡ଼ିଥିବା ବେଳେ ପୁଅକୁ ଡାକି କହିଲେ ପୁଅ ତୋତେ ସମାଜରେ କେମିତି ସାବଧାନରେ ଚଳିବାକୁ ହେବ ସେ ଶିକ୍ଷା ଦେବା ପୂର୍ବରୁ ମୋତେ ପରପାରିରୁ ଡାକ ଆସିଗଲାଣି ସତର୍କ ହୋଇ ଚଳିବୁ ଖୋସାମତକାରୀମାନଙ୍କ ଦ୍ୱାରା ପ୍ରଭାବିତ ହେବୁ ନାହିଁ ମୋ ଉପଦେଶ କେତେ ଦୂର ସ୍ମରଣ ରଖିପାରିବୁ ସେ କଥା କହିପାରିବି ନାହିଁ ସେ ଯାହା ହେଉ ଯଦି ତୋର ଏଭଳି ଦୁର୍ଦ୍ଦିନ ଆସିବ ଯେତେବେଳେ ତୋର କେହି ସାହା ଭରସା ନଥିବେ ଜୀବନର ଥଳକୂଳ ପାଉନଥିବୁ ସେତେବେଳେ ଏ କୋଠାର ତଳମହଲାର ଉତ୍ତର ପଶ୍ଚିମ କୋଣରେ ଥିବା ଛୋଟ କୋଠରୀଟି ଖୋଲିବୁ ଚାବି ମୋ ସେଜ ତଳେ ଅଛି ହୁଏତ ସଙ୍କଟର କିଛି ସମାଧାନ ମିଳିବ ଏ ଉପଦେଶ ଦେବାର ଦୁଇ ଦିନ ପରେ ଭଦ୍ରଲୋକ ମୃତ୍ୟୁବରଣ କଲେ ତାଙ୍କ ଆଶଙ୍କା ସତ୍ୟ ହେଲା ଦଳେ ଅଳସୁଆ ଯୁବକ ଆସି ସର୍ବଦା ରହିମକୁ ଘେରି ରହିଲେ ମୌଜ ମଜଲିସରେ ତାର ସମସ୍ତ ବିତ୍ତ ଖର୍ଚ୍ଚ କରାଇ ଦୁଇଟା ବର୍ଷ ଭିତରେ ତାକୁ ସର୍ବସ୍ୱାନ୍ତ କରିଦେଲେ ଯେତେବେଳେ ତାକୁ ଶୋଷଣ କରିବାର ସୁଯୋଗ ସମ୍ପୂର୍ଣ୍ଣ ଶେଷ ହୋଇଗଲା ବନ୍ଧୁ ବୋଲାଉଥିବା ଯୁବକମାନେ ଆଉ ତା ପାଖ ମାରିଲେ ନାହିଁ ସେ ତେଣିକି କିଛି ବ୍ୟବସାୟ କରି ପୁନର୍ବାର ସ୍ୱଚ୍ଛଳ ଜୀବନ ଫେରିପାଇବାର ଯୋଜନା କରି କେହି କେହି ପିତୃବନ୍ଧୁଙ୍କୁ ସେ କଥା କହିଲା କିନ୍ତୁ ସମସ୍ତଙ୍କର ପ୍ରଶ୍ନ ହେଲା ସେ କେତେ ପରିମାଣର ଅର୍ଥ ବିନିଯୋଗ କରିବାକୁ ପ୍ରସ୍ତୁତ ତା ପାଖରେ ତ କପର୍ଦ୍ଦକଟାଏ ନଥାଏ ସେ ବିନିଯୋଗ କରିବ କ'ଣ ତାକୁ ଦିଗ୍ବିଦିଗ ଅନ୍ଧକାର ଦେଖାଗଲା ଅବଶେଷରେ ସେ ଉତ୍ତର ପଶ୍ଚିମରେ ଥିବା କୋଠରୀଟି ଖୋଲିଲା ଦେଖିଲା ଉପର ବାରନ୍ଦାରୁ ଖଣ୍ଡିଏ ଦଉଡ଼ି ଝୁଲୁଛି ସେଥିରେ ବନ୍ଧା ରହିଛି ଖଣ୍ଡିଏ କାଗଜ ତହିଁରେ ଲେଖାଥିଲା ଯଦି ତୁ ଏକବାର ନିଶ୍ଚିତ ଯେ ତୋର ଆଉ କିଛି କରିବାର ନାହିଁ ତେବେ ଏ ଦଉଡ଼ିରେ ଝୁଲି ପଡ଼ ଯୁବକ ଚମକି ପଡ଼ିଲା ସେ ଦଉଡ଼ିରେ ଝୁଲି ପଡ଼ିବ ଅର୍ଥାତ୍ ତାକୁ ଆତ୍ମହତ୍ୟା ପାଇଁ ପରାମର୍ଶ ଦିଆଯାଇଛି ନା ସେ ନିଶ୍ଚୟ ବଞ୍ଚି ରହିବାର ଚେଷ୍ଟା କରିବ କିନ୍ତୁ ସେତେବେଳକୁ କ୍ଷୁଧା ତାର ପ୍ରବଳ ବଜାରକୁ ଯାଇ ନିଜ ପଗଡ଼ି ଖଣ୍ଡିକ ବିକି ସେ ଯାହା ପାଇଲା ସେଥିରେ ଖଣ୍ଡିଏ ବଡ଼ ରୁଟି ଏବଂ ଗୋଟିଏ ମାଟିପାତ୍ର ସଂଗ୍ରହ କରି ସେଥିରେ କିଛି ଦୁଧ କିଣି ଆଣି ଗୋଟାଏ ଗଛ ମୂଳରେ ଯାଇ ବସିଲା ଆଗରେ କୂଅ ସେ ଯାଇ ସେଥିରୁ ପାଣି କାଢ଼ି ସାରିବା ବେଳକୁ ଦେଖିଲା ବୁଲା କୁକୁରଟିଏ କାହୁଁ ଆସି ତା ରୁଟି ଖଣ୍ଡିକ କାମୁଡ଼ି ଧରି ପଳାଇବା ସଙ୍ଗେ ସଙ୍ଗେ କାଉଟାଏ ଆସି ତା ଦୁଧ ଗିନାରେ ଥଣ୍ଟ ପୂରାଇଦେଲା ରହିମର ଇଚ୍ଛା ହେଲା ତା ପାଖରେ ପଡ଼ିଥିବା ପଥର ଖଣ୍ଡିକ ଉପରେ ମୁଣ୍ଡ କରିଦେବ କିନ୍ତୁ ଯଦି ମରିବାକୁ ହେବ ତେବେ ବାପାଙ୍କ ନିର୍ଦ୍ଦେଶ ଅନୁସରଣ କରି ନ ମରିବ କାହିଁକି ସେ ଘର ମୁହାଁ ଯାଉଛି ଦେଖିଲା ତାର ତିନି ଜଣ ଦୋସ୍ତ ଖୁସ୍ ମିଜାଜରେ ବଜାର ଆଡ଼ୁ ଫେରୁଛନ୍ତି ମୁଖ୍ୟତଃ ଏହି ତିନି ଜଣଙ୍କ କୁସଙ୍ଗରେ ହିଁ ସେ ସର୍ବସ୍ୱାନ୍ତ ହୋଇଥିଲା ସେମାନଙ୍କ ହାତରେ ଯାହା ଥିଲା ତାହା ଗୋଟାଏ ବଡ଼ ଦୋକାନରୁ କିଣା ନାନାଦି ସୁଖାଦ୍ୟ ବୋଲି ବୁଝିବାରେ ରହିମର ଅସୁବିଧା ହେଲା ନାହିଁ କେତେଥର ସେ ଏମାନଙ୍କ ପାଇଁ ସେ ଦୋକାନରୁ ଏ ସମସ୍ତ ଚିଜ କିଣି ଦେଉଥାଏ ଚାରିଜଣ ଯାକ ଗୋଟାଏ ଉଦ୍ୟାନରେ ବସି ସେସବୁର ସଦ୍ବ୍ୟବହାର କରୁଥାନ୍ତି କିହୋ ରହିମ କୁଆଡ଼େ ଏମିତି ରିକ୍ତ ହସ୍ତରେ ଚାଲିଛ ସେମାନେ ଫୋପାଡ଼ି ଦେଲା ଭଳି ପଚାରିଲେ ରହିମର ମନରେ ଆଶାର ସଞ୍ଚାର ହେଲା ତିନି ବନ୍ଧୁ ନିଶ୍ଚୟ ତାକୁ ସେମାନଙ୍କ ସହ ସାମିଲ କରିନେବେ ଖାଇବା ଆସରରେ କ'ଣ କହିବି ଖଣ୍ଡିଏ ରୁଟି ଓ କିଛି ଦୁଧ କିଣିଥିଲି କିନ୍ତୁ କୂଅରୁ ପାଣି କାଢ଼ିବାକୁ ଗଲାବେଳେ କୁକୁରଟାଏ ଆସି ରୁଟି ଖଣ୍ଡିକ ନେଇ ପଳାଇବା ବେଳକୁ କାଉଟାଏ ଦୁଧତକ ନଷ୍ଟ କରିଦେଲା ନିଷ୍କପଟରେ ଜଣାଇଲା ରହିମ ତିନି ବନ୍ଧୁ ଉଚ୍ଚକଣ୍ଠରେ ହସିଲେ କୁକୁରର କାମ ନଥିଲା ସେ ତମରି ରୁଟି ଖଣ୍ଡିକ ନେଇ ପଳାଇଲା
କାଉକୁ ଆଉ କେଉଁଠି କିଛି ମିଳିଲା ନାହିଁ ଯେ ସେ ତମରି କିଣା ଦୁଧରେ ଥଣ୍ଟ ପୂରାଇଲା। ହେଲା ଯାଅ, ସୁଖରେ ରୁହ। ରହିମ ଅପମାନରେ ଝାଉଁଳି ପଡ଼ିଲା। ଘରେ ପହଞ୍ଚି ସେ କାଳ ବିଳମ୍ବ ନ କରି ସେହି ଉତ୍ତର ପଶ୍ଚିମ କୋଠରୀ ଭିତରକୁ ଯାଇ ଝୁଲି ରହିଥିବା ଦଉଡ଼ି ଖଣ୍ଡିକ ପାଖରେ ପହଞ୍ଚିଲା। କାଗଜ ଖଣ୍ଡିକ ଆଉ ଥରେ ପଢ଼ିଲା। ସେଥିରେ ସବା ଶେଷରେ ଲେଖାଥିଲା, ପ୍ରଥମେ ଦଉଡ଼ିଟି ଭଲ ଭାବରେ ଟାଣି ପରୀକ୍ଷା କରିନେବୁ। ରହିମ ଦଉଡ଼ିଟି ଧରି ଖୁବ୍ ଜୋରରେ ଟାଣିଦେବା ମାତ୍ରେ ଉପରୁ ଖସି ପଡ଼ିଲା ଗୋଟାଏ ଥଳି। ଆଶ୍ଚର୍ଯ୍ୟ ହୋଇ ସେ ତାକୁ ଖୋଲିଲା। ଭିତରେ 100 ସ୍ୱର୍ଣ୍ଣମୁଦ୍ରା ଏବଂ ଖଣ୍ଡିଏ ପତ୍ର। ପତ୍ରରେ ଲେଖାଥିଲା, ପୁଅ, ତୁ ମରିବାକୁ ସ୍ଥିର କରିଥିଲୁ, ଧରିନେ ତୁ ମରିଯାଇ ଆଉ ଥରେ ଜନ୍ମଗ୍ରହଣ କରିଛୁ। ଏ ନୂଆ ଜୀବନ ନୂଆ ସଂକଳ୍ପ ନେଇ ଆରମ୍ଭ କର, କୁସଙ୍ଗ ଏଡ଼େଇ ଯିବୁ, ଏହି ଅର୍ଥ ସମ୍ବଳ କରି କିଛି ବ୍ୟବସାୟ ଆରମ୍ଭ କର। ରହିମ ସେହିଠାରେ ବସିପଡ଼ି ବାପାଙ୍କୁ ସ୍ମରଣ କରି ବହୁତ କାନ୍ଦିଲା। ପ୍ରକୃତିସ୍ଥ ହେବା ପରେ ସେ ପ୍ରକୃତରେ ନୂଆ ରୀତିରେ ବଞ୍ଚିବାକୁ ଆରମ୍ଭ କଲା। ଅର୍ଦ୍ଧେକ ସୁବର୍ଣ୍ଣ ମୁଦ୍ରା ଖଟାଇ ନୂଆ ବ୍ୟବସାୟ ଠିଆ କରାଇବା ମାତ୍ରେ ତା ବାପାଙ୍କ ସୁନାମ ଯୋଗୁଁ ସେ ସମସ୍ତଙ୍କ ସହଯୋଗ ଲାଭ କଲା। 5 ଭିତରେ ସେ ହେଲା ସହରର ଅନ୍ୟତମ ସଫଳ ବ୍ୟବସାୟୀ। ତା ଉପାର୍ଜନର କିଛି ଅଂଶ ସେ ପ୍ରତି 6 ଜନସାଧାରଣଙ୍କ ହିତରେ ଖର୍ଚ୍ଚ କରୁଥାଏ। ସେ ପୂର୍ବର 3 ବନ୍ଧୁ ପୁଣି ତା ପାଖକୁ ଯିବା ଆସିବା ଆରମ୍ଭ କଲେ। ରହିମ ସେମାନଙ୍କ ସହ ଉତ୍ତମ ଆଚରଣ କରୁଥାଏ, ସେମାନଙ୍କୁ ଖିଆପିଆ କରାଏ ମଧ୍ୟ, କିନ୍ତୁ ସେମାନଙ୍କ ପ୍ରଶଂସା ଓ ପ୍ରସ୍ତାବ ପ୍ରତି କାନ ଦିଏ ନାହିଁ। ଦିନେ ସେମାନେ ତା ଘରେ ଖାଇବା ସଙ୍ଗେ ସଙ୍ଗେ ତାକୁ ଖୋସାମଦି କରୁଥିବା ବେଳେ ସେ କହିଲା, ଆଚମ୍ବିତ ହେଲା ଭଳି କଥାଟାଏ, ମୁଁ ଖଣ୍ଡିଏ ପଥର ଆଣି ଥୋଇଥିଲି, ତାକୁ କୁକୁରଟାଏ କାମୁଡ଼ି କାମୁଡ଼ି ଖାଇ ପକାଇଲା, କାଉଟିଏ ଆସି ସେ କୁକୁରକୁ ଟେକି ନେଇ ଉଡ଼ିଗଲା, ବିଶ୍ୱାସ କରିପାରୁଛ? ତମେ କହୁଛ ଆଉ ଆମେ ବିଶ୍ୱାସ କରନ୍ତୁ ନାହିଁ। ଆଜିକାଲି କୁକୁର ଓ କାଉମାନଙ୍କ ଉତ୍ପାତ ଅସହ୍ୟ ହେଲାଣି, ସେମାନେ ଆଉ ପୂର୍ବ ପରି ନାହାନ୍ତି, ବନ୍ଧୁମାନେ କହିଲେ। ଅଳ୍ପ ହସିଦେଇ ରହିମ କହିଲା, ନା, କୁକୁର ଓ କାଉମାନେ ପୂର୍ବେ ଯେମିତି ଥିଲେ ଏବେ ମଧ୍ୟ ସେମିତି ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ଗରିବ ହୋଇଯାଇଥିଲି ସେତେବେଳେ କୁକୁରଟାଏ ରୁଟି ଖଣ୍ଡିକ ଖାଇଯିବା ଏବଂ କାଉଟିଏ ଦୁଧ ପାତ୍ରରେ ଥଣ୍ଟ ପୂରାଇବା ଥିଲା ଅସମ୍ଭବ। ବର୍ତ୍ତମାନ ମୁଁ ଭଗବାନଙ୍କ ଅଶେଷ କୃପାରୁ ଧନୀ, ତେଣୁ କୁକୁର ପଥର ଖାଇଯିବା ଯେମିତି ସମ୍ଭବ, କାଉଟାଏ କୁକୁରକୁ ଉଠାଇ ନେଇଯିବା ସେମିତି ସମ୍ଭବ। 3 ବନ୍ଧୁଙ୍କ ମୁହଁ ସେତା ପଡ଼ିଗଲା। ତାପରେ ଆଉ ସେମାନେ ରହିମର ଛାଇ ମାଡ଼ିନାହାନ୍ତି।